ଜୟ ଶ୍ରୀ ଜଗନ୍ନାଥ। ଦୈନିକ ଖବରକାଗଜ ସମାଲୋଚନାର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ଓଡ଼ିଶା ସରକାରଙ୍କର ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମନ୍ତ୍ରୀ, ମୁଖ୍ୟ ଅତିଥି ମୋର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ମୁଖ୍ୟ ବକ୍ତା ଆଜ୍ ତକ୍ର ସମ୍ପାଦକ ଶ୍ରୀ ଅଜୟ ପ୍ରକାଶ ପାଣ୍ଡେ ମହୋଦୟ, ସମ୍ମାନୀୟ ଅତିଥି ବରିଷ୍ଠ ଆଇନଜୀବୀ ଡକ୍ଟର ଜନ୍ମଜୟ ରାୟ ମହାଶୟ, ବଡ଼ ଖବରର ସମ୍ପାଦକ ଏବଂ ସମାଲୋଚନାର ପ୍ରତିଷ୍ଠାତା ତଥା ଆଜି କାର୍ଯ୍ୟକ୍ରମର ଆୟୋଜକ ମୋର ଭାଇ ଶ୍ରୀ ଅର୍ଦ୍ଧେନ୍ଦୁ ଦାସ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ମହାନୁଭବ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏ ଦିନ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆଜି ଗୋଟେ ଲୋକଙ୍କର ଜନଶୁଣାଣି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଥିଲେ, ବଡ଼ ଭାଇ ପୃଥ୍ୱୀରାଜ ଭାଇ ବି ଥିଲେ, ମୁଁ ବି ଥିଲି। ଆମେ ଟିକେ ବିଳମ୍ବରେ ପହଞ୍ଚିଛୁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ। କିନ୍ତୁ ଏ ଯେଉଁ ଆଜି ଆମର ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଉଦ୍ୟୋଗରେ ପୂର୍ବରୁ ବଡ଼ ଖବର, ପୁଣି ଆଜି ଏ ସମାଲୋଚନା ପେପରର ଯେଉଁ ଲୋକାର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ନିଶ୍ଚିତ ସମାଜ ପାଇଁ ଉପଯୋଗୀ ହେବ। ଖବରକାଗଜ ସକାଳେ ପାଇଲେ ଲୋକ ଆଗେ ପେପର ଟିକେ ଖୋଲେ, ଆଉ ପେପରରେ କ'ଣ ନ୍ୟୁଜ୍ ଅଛି ତାକୁ ପଢ଼େ। ମାନେ ମଣିଷର ଏ ସମାଜର ଆଇନା ସଦୃଶ କାମ କରେ ପେପର। ତେଣୁ ପେପର ଦେଖିବା, ପଢ଼ିବା, ଜାଣିବା, ସମାଜ ବିଷୟରେ ବୁଝିବା ଇଏ ସମସ୍ତଙ୍କର ପ୍ରାୟ ଅଭ୍ୟାସ ଥାଏ। ତେଣୁ ସତ୍ୟ ଖବର, ସଠିକ୍ ଖବର ପରିବେଷଣ କରିବା ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରିଥିବା ଯେଉଁ ପେପରରେ କିଛି ମିଛ କଥା ବାହାରେ ଆଉ ଜୋରରେ ବାହାରେ, କାହାକୁ ଶୁଏଇଲା ଭଳିଆ ବାହାରେ, ମାନେ କେଉଁ ଦଳ ହେଉ କେଉଁ ବ୍ୟକ୍ତିକି ହେଉ, ଯଦି ତାକୁ ଶୁଏଇଲା ଭଳିଆ ପେପରରେ ବାହାରିଥିବ, ସିଏ ତାକୁ ବାଣ୍ଟି ଚାଲିବ, ଆହୁରି କିଛି ଛପେଇକି ବି ବାଣ୍ଟି ଚାଲିବ, ପ୍ରଚାର କରିବ, ଆହୁରି ବହୁତ ଜୋରରେ ପ୍ରଚାର କରିବ, କାରଣ ତାକୁ ଶୁଏଇଲା ଭଳିଆ ହେଇଛି। କିନ୍ତୁ ତାକୁ ମିଥ୍ୟା ଖବର ବି ଥିବ। ଇଏ ବହୁତ ଜୋର ସେ ଜଙ୍ଗଲରେ ନିଆଁ ବାପିଲା ଭଳିଆ ବ୍ୟାପିଯିବ। ଏଇଭଳି ବିଭିନ୍ନ ସମୟରେ ଆମେ ଲକ୍ଷ୍ୟ କରିବା, ଏ ଖବର ଆସ୍ତେ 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 ଯେତେବେଳେ ମିଛ ଖବର ବା କାହାକୁ ଶୁଏଇଲା ଭଳିଆ ଖବର, ଇଏ ବହୁତ ଜଲ୍ଦି ବହୁତ ବ୍ୟାପିଥାଏ। କିନ୍ତୁ ପରିଶେଷରେ ଯଦି ଆମେ ଲକ୍ଷ୍ୟ କରିବା, ଯିଏ ନିଷ୍ଠାର ପେପର ଥିବ ବା ନିଷ୍ଠା ଭାବରେ ଲେଖୁଥିବ, ଲୋକଙ୍କର ସତ୍ୟତାକୁ ଆଣୁଥିବ, ଲୋକଙ୍କ ମନର କଥାକୁ ଲେଖୁଥିବ, ବା ଆମର ଯେମିତି ଆମ ଦଳର ଉଦ୍ଦେଶ୍ୟ, ଆମ ସରକାରଙ୍କର ଉଦ୍ଦେଶ୍ୟ ସବୁଠୁ ତଳେ ଥିବା ଲୋକଟାକୁ ମୁଖ୍ୟ ସ୍ରୋତକୁ ଆଣିବା, ମୁଖ୍ୟ ସ୍ରୋତରେ ସାମିଲ କରିବା, ମୁଖ୍ୟ ବର୍ଗରେ ସାମିଲ କରିବା, ଏ ଉଦ୍ଦେଶ୍ୟ ନେଇକି ଆମ ସରକାର କାର୍ଯ୍ୟ କରୁଛି। ସେଇଭଳିଆ ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଉଦ୍ଦେଶ୍ୟ ରହିବା ଉଚିତ। ମୁଁ ଯେଉଁଟା ଭାବୁଛି ଯେ ସବୁଠୁ ତଳେ ଥିବା ଖବର, ସବୁଠୁ ତଳେ ଥିବା ଲୋକର ଅସୁବିଧାର ଖବର, ସବୁଠୁ ତଳେ ଥିବା ଆବଶ୍ୟକତାର ଖବର ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଆମେ ଯଦି ତାକୁ ମିଡ଼ିଆରେ ଛାପିବା, ଆଣିବା, ତାହେଲେ ସେ ନିଶ୍ଚିନ୍ତ ଲୋକଙ୍କ ଉପଯୋଗୀ ହେଇପାରିବ, ଲୋକ ତାକୁ ଗ୍ରହଣ କରିବେ। ମିଥ୍ୟା ଖବର ବହୁତ ଜଲ୍ଦି ଲୋକ ତାକୁ ଦେଖିବେ, ଚାହିଁବେ, ଶୁଣିବେ, ବ୍ୟାପିବେ, ଏ ଚର୍ଚ୍ଚା ହେବ, ବହୁତ କଥା ହେବ, କିନ୍ତୁ ଆଲ୍ଟିମେଟଲି ସତ୍ୟର ଜୟ ହେବ। ଯିଏ ସତ୍ୟ ଲେଖୁଥିବ ସେ ପେପରର ନିଶ୍ଚିନ୍ତ ଆଦୃତ ହେବ, ଯିଏ ସତ୍ୟ କହୁଥିବ ସେ ଲୋକର ମଧ୍ୟ ଆଦୃତ ହେବ। ଆପଣମାନେ ଲକ୍ଷ୍ୟ କରିଥିବେ, ସତ କଥାଟା ପ୍ରଥମେ କଷ୍ଟ ଲାଗେ, କିନ୍ତୁ ପରେ ତା ବାସ୍ତବତା ରୂପ ନିଏ, ତାକୁ ପ୍ରଶଂସା ମଧ୍ୟ କରନ୍ତି। ଯିଏ ସତ୍ୟରେ ଥାଏ ସେ ଲୋକକୁ ମଧ୍ୟ ଗ୍ରହଣ କରନ୍ତି। ଯେଉଁ ପେପର ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯିଏ ସତ୍ୟ ବାହାର କରୁଥିବ, ଲୋକଙ୍କର କଥାକୁ ରଖୁଥିବ, ନିଶ୍ଚିତ ଭାବରେ ତାକୁ ଅଧିକରୁ ଅଧିକ ଗ୍ରହଣ, ଆଲ୍ଟିମେଟଲି ଲାଷ୍ଟରେ ତାକୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ମୋର ନିଶ୍ଚିତ ଭାବରେ ଭାବନା ରଖିବି, ଯେଉଁ ମିଡ଼ିଆ ବନ୍ଧୁମାନେ ତଳେ କାମ କରୁଥିବେ ସେମାନେ ବହୁତ କଷ୍ଟ ପାଆନ୍ତି, ଯେତେବେଳେ ସତ୍ୟ କଥାକୁ ଲେଖନ୍ତି କଷ୍ଟ ପାଆନ୍ତି, କାରଣ ତାଙ୍କର ବହୁତ ଶତ୍ରୁତାର ଆହ୍ୱାନ ମଧ୍ୟ ସେ କରନ୍ତି, କିନ୍ତୁ ଆଲ୍ଟିମେଟଲି ତାଙ୍କର ଚର୍ଚ୍ଚା, ତାଙ୍କର ନାମ ମୁଖ୍ୟ ସ୍ରୋତକୁ ଆସିଥାଏ। ସେମାନେ ସବୁବେଳେ ଚର୍ଚ୍ଚିତ ଚେହେରା ହୁଅନ୍ତି। ଯେମିତି ଆଜି ଆମ ଅର୍ଦ୍ଧେନ୍ଦୁ ଭାଇ ଚର୍ଚ୍ଚାରେ ଶ୍ରେଷ୍ଠରେ ପହଞ୍ଚିଲେ। ଯିଏ କହିବ, ସତ୍ୟକୁ ସାମ୍ନାକୁ ଆଣିବ, ସେ ନିଶ୍ଚିତ ଚର୍ଚ୍ଚାରେ ରହିବ। ତେଣୁ ଏ ଚର୍ଚ୍ଚା, ସମାଲୋଚନା, ଆଲୋଚନା ଇଏ ନିଶ୍ଚିତ ଭାବରେ ସତ୍ୟତାର ପରିବେଷଣ ହେବା ଦରକାର। ତେଣୁ ମୁଁ ଆଶା ରଖିବି, ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏ ପେପରର ସମାଲୋଚନାରେ ଯେଉଁମାନେ ମିଡ଼ିଆ ବନ୍ଧୁ ରହିବେ, ସେମାନଙ୍କୁ ମୋର ବି ପାଖରୁ ଆଶା ଏବଂ ଏ ପେପର ପାଖରୁ ମୋର ଆଶା, ନିଶ୍ଚିତ ଭାବରେ ଇଏ ସବୁଠୁ ତଳେ ଥିବା ଖବରକୁ ଆଣିକି ସାମ୍ନାରେ ପହଞ୍ଚେଇବେ। ଯେମିତି ବଡ଼ ଖବର ପହଞ୍ଚଉଥିଲା, ନିଶ୍ଚିତ ଭାବରେ ଏ ପେପର ମଧ୍ୟ ଲୋକଙ୍କ ପାଖରେ ଏ ଖବରକୁ ପହଞ୍ଚେଇବେ। ଲୋକ ନିଶ୍ଚିତ ଭାବରେ ଆକୁ ଆଦୃତ କରିବେ, ଲୋକ ଗ୍ରହଣ କରିବେ ଏବଂ ଇଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ମନକୁ ଛୁଇଁ ପାରିବ, ଏ ବିଶ୍ୱାସ ମୁଁ ରଖିଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ଅର୍ଦ୍ଧେନ୍ଦୁ ଭାଇକୁ ଶକ୍ତି ଦିଅନ୍ତୁ, ସେ ସତ୍ୟର ସାମ୍ନା କରନ୍ତୁ ଏବଂ ଇଏ ଆଦୃତ ପେପରର ଅଧିକ ଅଧିକ ଆଦୃତ କରନ୍ତୁ ଆଉ ଲୋକଲୋଚନରେ ରୁହନ୍ତୁ। ନିଶ୍ଚିତ ଭାବରେ ଏ ଯେଉଁ ସମାଲୋଚନା, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସମାଲୋଚିତ ହୋଇକି ରହୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।